ସେମାନେ ବୋଲି ତାକୁ କହିନାହାନ୍ତି। ଝଡ଼ ଯଦି କହୁଛନ୍ତି ଚା କପରେ କାହିଁ ଝଡ଼ ଛୁଟିବ, ତେଣୁ ଚା କପରେ ପିଇ ଖବରଟାରେ ପଡ଼ିଲାବେଳେ ଭିତ୍ତି ମାଟି ଆଉ ପାଟି ବିଷୟରେ କୁହାହେଉଛି। ଭିତ୍ତି ଆଉ ମାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର ଆମ ପାଇଁ। ମୁଁ ପାର୍ଟିରେ ଅଛି ବୋଲି ମୋ ସାମ୍ବାଦିକ ବନ୍ଧୁମାନେ ମାଟିର ଅବହେଳା କରିବା ଉଚିତ ନୁହେଁ। ମୁଁ ସ୍ୱତନ୍ତ୍ର ଜଣେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦିକ ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସମ୍ବାଦ ପାଠକ ଏବଂ ଗ୍ରାହକମାନଙ୍କ ସେମାନଙ୍କର ସ୍ୱାର୍ଥ ଓ ସ୍ୱାଭିମାନକୁ ଦେଖିବା ପାଇଁ ଯଦି କିଛି କରିବାକୁ ପଡ଼ିବ, ତେଣୁ ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯଦି ବନ୍ଧା ପଡ଼ିବ ସେଥିରେ କିଛି ଆପତ୍ତି ନୁହେଁ। କିନ୍ତୁ ମାଟିକୁ ଅବହେଳା କରି ମୃତ୍ତିକୁ ଖିଲାପ କରିବା ସମ୍ବାଦିକ ଭାଇମାନଙ୍କ ପାଇଁ ଆଦୌ ଗ୍ରହଣ କରିବ, ଏବଂ ପାର୍ଟି ପାଇଁ ମାଟିକୁ ଭୁଲିଯିବା ଭଦ୍ରଲୋକ ଦଳର ମୁଖ୍ୟତଃ ମୋତେ କିଛି କହିନାହାନ୍ତି, ଦଳର ଯେଉଁମାନେ କାହାକୁ ପଛେଇ କହୁନାହାନ୍ତି।